नंबर वन जुक्त तीन कला विज्ञान वाणिज्य सामिल हेब 20 नुआ पाठ्यक्रम शिक्षा क्षेत्र विकास पर राज्य सरकार सर्वदा प्रयास करुछन्ते। प्रथम श्रेणी आरंभ कर दशम कलेज और विश्वविद्यालय स्तर में जातीय शिक्षानी एनईपी 2020 अनुसार पदक्षेप निचे तेज उच्चशिक्षार मडेल यूजी पाठ्यक्रम लागू होगा नहीं पूर्व परिकल्पना कराइला तेणु नुआ शिक्षा वर्ष नुआ पाठ्यक्रम को सामिल करने राज्य उच्चशिक्षा परिषद पक्ष योजना प्रस्तुत कर जातीय शिक्षानी 2020 अनुसार उच्चशिक्षा परिषद पक्ष योजना प्रस्तुत करुक्त तीन कला विज्ञान और वाणिज्य विभाग पाठ्यक्रम में 10 नुआ इलेक्टिव और 10 दक्षता विकास कोर्स को सामिल करने विचार कर पाने किपर गवेषामुखी हो पारे ताद पक्ष गुरुत्व दिया तेरे मूल्युक्त शिक्षार विषयगुड़िक मध्य परेश सुरक्षा विपर्य परिचा रही बेले दक्षता विकास कोर्स रिजनिंग डाटा हैंडलिंग कंप्यूटर 3D ग्राफिक्स आदि रही है। यह अभिनव प्रयास फल एकाधिक विषय छात्र छात्री ज्ञान वृद्धि होगा सहविष्य सुचल हो पारे कहु। नंबर टू हरिश्चंद्र सहायता राशि वृद्धि कले मुख्यमंत्री। गरीब लोक जपरी प्रियजन अंत्येष्टिक्रिया संपादन में कौन असुविधार सम्मुखीन नौकरी दृष्टि रखी राज्य सरकार आरंभ कर हरिश्चंद्र सहायता योजना। यह योजन अंत्येष्टि ग्रामांचल 2000 टंका और सहरांचल 3000 टंका सहायता मिलूला। मुख्यमंत्री नवीन पटनायक निर्देश क्रमे यह सहायता को ग्रामांचल 2000-3000 टंका और सहरांचल पूरी स्वर्गतर पर 3000-4000 टंका वृद्धि करमें प्रत्येक ग्राम पंचायत रिभल्विंग फंड खोल जा 15000 टंका लाखे अर्थ प्रदान कर सूचनाजोग्य हरिश्चंद्र सहायता खर्च मुख्यमंत्री रिलीफ पांठि भरणा कर सारा राज्य में समस्त पंचायत रिभल्विंग फंड 10,19,10,000 टंका मुख्यमंत्री रिलीफ पांठि मंजूर कर नूतन प्रक्रिया को तदारख करने ग्राम पंचायत एक्सटेनसन अफिसर किंवा अन्य कौन ब्लक स्तरीय एक्सटेनसन अफिसर को दायित्व दि जाए। नंबर थ्री जीवन जापन है स्वाभाविक। जयपुर हटेगा 144 धारा। जयपुर सहर में लागू होता 144 धारा को हटाई दि जाए कटक लगभग मात्र अल्प किसी घंटा मध्य हटाई दि जाए स्थानीय लोक कड़ा विरोध जो प्रशासन निष्पत्ति परिवर्तन करने को बाध्य होते सूचनाजोग्य बुधवार संबलपुर एक बड़धरण घटना घटी धनुपाली छक बैक राली बाहर समय पुलिस उपरकू टेकापथर माड़ होता पुलिस मैंने यार पलटा जवाब देते आक्रमण में 10 अधिक पुलिस आहत होता बेले 50 अधिक पचरंगी कर्मी आहत होते आहत मान अतिरिक्त एसपी और आईआईसी थे यानी बुधपाट सहर में उत्तेजना लाग रही सह कल सब डिविजन अंचल 144 धारा लागू कर अप्रैल 13-20 तारीख जाए एक कटक लागू कर। नंबर फोर झारसुगुड़ा उपनिर्वाचन प्रकाश पाइला विधिपथ विज्ञप्ति। झारसुगुड़ा उपनिर्वाचन विधिपथ विज्ञप्ति प्रकाश पाई 20 तारीख जाए नामांकन पत्र दाखल करें प्रार्थी दिन 11 अपराह 3 मध्य प्रार्थीपत्र दाखल करें प्रार्थी एप्रिल 21 समस्त प्रार्थीपत्र जांच हो सीभि एप्रिल 24 तारीख सुधा प्रार्थीपत्र प्रत्याहर करें प्रार्थी सीभि मे 10 भोट ग्रहण हो विज्ञप्ति में कहुई सकाल 7 संध्या 6 पर्यंत भोट ग्रहण हो मे 13 भोट गणति हो सूचनाजोग्य स्वास्थ्य मंत्री नवकिशोर दासंक मृत्यु पर खाली पड़ा झारसुगुड़ा विधानसभा आसन यह आसन में उपनिर्वाचन होबार संभावना रही है। यह आसन टी खाली होबानी विधानसभा पक्षर भारतीय निर्वाचन आयोग को विधिपथ भाव में अवगत करापर आयोग पक्षर उपनिर्वाचन योजना कर झारसुगुड़ा उपनिर्वाचन तीन प्रमुख दल पक्ष प्रार्थी घोषणा सरी पूर्व बीजेडी और कांग्रेस निजर प्रार्थी घोषणा करते गतकाली बीजेपी प्रार्थी घोषणा करते बीजेडी दीपाली दास कांग्रेस तरुण पांडे और बीजेपी टंकधर त्रिपाठी मध्य लड़े हे। नंबर फाइव आगामी 3 दिन धरी ओडिशार केतक जिले में अनुभूत हो ग्रीष्म प्रवाह उत्तर पश्चिम पश्चिम शुष्क वायु प्रवाह और अधिक सौर विकिरण जो आभ्यंतरण ओडिशार अनेक प्रांत में आगामी 3 दिन धरी दिनपेलर तापमात्रा आहरी 2 डिग्री वृद्धि पावर संभावना थी कथ भुवनेश्वर स्थित आंचलिक पापाग विज्ञान केन्द्र पक्ष जारी कर प्रेस विज्ञप्ति जमापड़े तेणु पूर्वाह्न 11 अपराह 3 मध्य बाहर को जवाबे सवधानता अवलंबन करने को विभाग परामर्श दे ग्रीष्म प्रवाह निम्ते ओडिशार विभिन्न जिला येलो वार्निंग जारी आज सुंदरगढ़ केन्द्र मयूरभंज बालेश्वर जिलार गोटी 2 स्थान में ग्रीष्म प्रवाह अनुभूत होपरी 15 तारीख दिन झारसुगुड़ा संबलपुर सुंदरगढ़ केन्द्र मयूरभंज देवगढ़ अनुगुल और बालेश्वर गोटे 2 स्थान में ग्रीष्म प्रवाह जारी रहा 16 तारीख दिन देवगढ़ सुंदरगढ़ झारसुगुड़ा संबलपुर अनुगुल सोनपुर और पौथर गोटे 2 स्थान में ग्रीष्म छाची प्रवाह होवार संभावना अच्छे।
ନମ୍ବର ସିକ୍ସ, ଓଡ଼ିଶା ସରକାର ଭୁବନେଶ୍ୱର ଲୋକଙ୍କୁ ଅସମ୍ମାନ କରୁଛନ୍ତି କହିଲେ ଅପରାଜିତା। ରାଜଧାନୀ ଭୁବନେଶ୍ୱରକୁ ପୁରିଲା 75 ବର୍ଷ। ରାଜଧାନୀର ପ୍ଲାଟିନମ୍ ଜୁବ୍ଲି ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତିନିଦିନିଆ ଉତ୍ସବସ ପ୍ରତିଷ୍ଠା ଦିବସ ପାଇଁ ବେଶ୍ ଚଳଚଞ୍ଚଳ ବିଏମ୍ସି କାର୍ଯ୍ୟାଳୟ। 1948 ଏପ୍ରିଲ 13 ଦିନ ଓଡ଼ିଶାର ରାଜଧାନୀ ଭାବରେ ନିଜର ପରିଚୟ ପାଇଥିଲା ଭୁବନେଶ୍ୱର। ସେତେବେଳେ 3ଟି ରାଜସ୍ୱ ଗ୍ରାମ ଏବଂ 15,000 ଲୋକସଂଖ୍ୟା ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଲଟିଥିଲା ଓଡ଼ିଶାର ନୂଆ ରାଜଧାନୀ। ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଟ୍ୱିଟ୍ ଯୋଗେ ସରକାରଙ୍କୁ କହିଛନ୍ତି ଗତବର୍ଷର ଏହା ପୁନରାବୃତ୍ତି, ଏହା ଭୁବନେଶ୍ୱର ବାସିନ୍ଦାକୁ ପୁଣିଥରେ ଲାଞ୍ଛନା ବୋଲି କହିଛନ୍ତି। ଏହା ଉଦ୍ଦେଶ୍ୟମୂଳକ କି ଏବଂ ମୋର ଦୋଷ କ'ଣ ବୋଲି ମଧ୍ୟ ସେ ପଚାରିଛନ୍ତି। ଏଥିସହ ସେ କହିଛନ୍ତି ଗତବର୍ଷ ବି ସେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଏଥର ବି ଲେଖିବି, ଯେଉଁ ଜାଗାରେ କଥା ଉଠାଇବା କଥା ନିଶ୍ଚୟ ଉଠାଇବି। ଏହାଛଡ଼ା ସେ ଆହୁରି କହିଛନ୍ତି ଯେ ଗତବର୍ଷ ହୁଏତ ଦୁର୍ଭାଗ୍ୟବଶତଃ ଡାକି ନଥିବେ, କିନ୍ତୁ ଏବର୍ଷ ବି ସମାନ ଘଟଣାର ପୁନରାବୃତ୍ତି କରିଛନ୍ତି ରାଜ୍ୟ ସରକାର। ନମ୍ବର ସେଭେନ, ଚୌତରା ଜେଲ୍ରେ ଗୋପାଳକୁ ଭେଟୁଛି ପୁଅ, ଖର୍ଚ୍ଚ ପାଇଁ ଦାଖଲ କରୁଛି ଟଙ୍କା। ବହୁ ଚର୍ଚ୍ଚିତ ନବତା ସତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସ ଗତ ଫେବୃଆରୀ 14 ଚୌତରା ଜେଲ୍ରେ ରହି ଆସୁଛି। ଏଠାରେ ରହିବା ଭିତରେ ତାର ଭାଇ ଓ ପୁଅ ତାକୁ ଭେଟି ଆସୁଛନ୍ତି। ଶେଷ ଥର ପାଇଁ ପ୍ରାୟ 5 ଦିନ ତଳେ ତାର ପୁଅ ଆସି ତାକୁ ଭେଟିବା ସହ ଗୋପାଳର ଖର୍ଚ୍ଚ ପାଇଁ ଜେଲ୍ କାଉଣ୍ଟରରେ ଟଙ୍କା ଜମା କରିଥିବା ଜଣାପଡ଼ିଛି। ଗୋପାଳର ପୁଅ ରୀତିମତ ଜେଲ୍କୁ ଆସି ତାକୁ ଭେଟିବା ସହ ଗୋପାଳର ଭଲ ମନ୍ଦ ପୁଛୁଛି। ଶେଷ ଥର ପାଇଁ ପୁଅ ଆସିଥିଲା ବେଳେ ଗୋପାଳର ଖର୍ଚ୍ଚ ପାଇଁ ପୁଅ ଜେଲ୍ କାଉଣ୍ଟରରେ 1,000 ଟଙ୍କା ଜମା କରିଛି। ଗୋପାଳ ତାର ରୁଚି ଅନୁଯାୟୀ କିଛି ଖାଇବାକୁ ଚାହିଁଲେ ଜେଲ୍ରେ ଥିବା କ୍ୟାଣ୍ଟିନ୍ରୁ ଖାଦ୍ୟ ସାମଗ୍ରୀ ସହ ଅନ୍ୟ ଜିନିଷ କିଣି ବ୍ୟବହାର କରିପାରିବ, ଏଥିପାଇଁ ଟଙ୍କା ଜମା କରାଯାଇଛି। ଅନ୍ୟ ବିଚାରାଧୀନ ପନ୍ତୀଙ୍କ ଭଳି ଦୈନନ୍ଦିନ ଜୀବନ କାଟୁଛି ଗୋପାଳ। କ୍ରାଇମବ୍ରାଞ୍ଚ କେବେ ଚାର୍ଜସିଟ୍ ଦାଖଲ କରିବ ସେ ପକ୍ଷରେ ରହିଛି ଗୋପାଳ। ଚାର୍ଜସିଟ୍ ଦାଖଲ ପରେ ତାର ଆଇନଜୀବୀ ଜାମିନ ଆବେଦନ କରିବେ। ଅନ୍ୟପକ୍ଷରେ ଖବରକାଗଜ ପଢ଼ି ଟିକି ନିଖି ଖବର ଦେଖୁଛି ଗୋପାଳ। ଏନେଇ ଜେଲ୍ର ଅଧୀକ୍ଷକ ପ୍ରଦୀପ୍ତ କୁମାର ବେହେରା କହିଛନ୍ତି ଗୋପାଳର ବ୍ୟବହାର ଠିକ୍ଠାକ୍ ରହିଛି, ଏଥିସହ ଜେଲ୍ରେ ଦିଆଯାଉଥିବା ଖାଦ୍ୟ ସେ ଖାଉଛି। ନମ୍ବର 8, ରଥଯାତ୍ରା ପୂର୍ବରୁ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ, ପାଖି ଆସିଲାଣି ଘୋଷଯାତ୍ରା, ପୁରୀରେ ଜମିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରଥଯାତ୍ରା ପୂର୍ବରୁ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବିଶେଷ କାର୍ଯ୍ୟ, ତେଣୁ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି ବିଭାଗୀୟ ଅଧିକାରୀ। ଶ୍ରୀଜଗନ୍ନାଥ ଧାମର ବିକାଶ ତଥା ଆଗାମୀ ହଜାର ହଜାର ବର୍ଷ ପାଇଁ ଏହି ଉନ୍ନତିମୂଳକ କାର୍ଯ୍ୟ ସଭିଏ ମନେ ରଖିବେ, ତେଣୁ ଶ୍ରୀକ୍ଷେତ୍ରର ବିକାଶ ଦିଗରେ ସମସ୍ତଙ୍କ ସହଯୋଗ ରହିଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ। ତେବେ ଆସନ୍ତା 23 ଅକ୍ଷୟ ତୃତୀୟା ରହିଥିବାରୁ ଏହା ପୂର୍ବରୁ ବଡ଼ଦାଣ୍ଡ ରଥଖଳାର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀକ୍ଷେତ୍ରରେ ଚାଲୁଥିବା ବିକାଶମୂଳକ ପଦକ୍ଷେପ ମଧ୍ୟରୁ ଶ୍ରୀମନ୍ଦିର ଐତିହ୍ୟ କରିଡର ହେଉଛି ସର୍ବବୃହତ୍। ଏହି ପ୍ରକଳ୍ପକୁ ରଥଯାତ୍ରା ପୂର୍ବରୁ ସାରିବାକୁ ପରିଚାଳନା ବୈଠକରେ ମତ ପ୍ରକାଶ ପାଇଛି, ତେଣୁ ଯାତ୍ରା ପୂର୍ବରୁ ଶେଷ କରିବାକୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି। ଏଥିପାଇଁ ସରକାରୀ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହାକୁ ପ୍ରଶଂସା କରିଛନ୍ତି ସାଧାରଣ ଜନତା ଓ ବୁଦ୍ଧିଜୀବୀ। ପ୍ରକଳ୍ପ ନିର୍ମାଣ ଘୋଷଯାତ୍ରା ପୂର୍ବରୁ ଶେଷ କରିବା ନେଇ ଟାର୍ଗେଟ୍ ରହିଥିବା ବେଳେ କୋଟି କୋଟି ଭକ୍ତ ଏହାର ସୁବିଧା ଉଠାଇବା ସହ ରଥଯାତ୍ରା ଶୃଙ୍ଖଳିତ ଭାବରେ ସମାପନ କରିବାକୁ ସବୁ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ନମ୍ବର 9, ବିଜେଡ଼ିରେ ମିଶିଲେ ଦେବଗଡ଼ ବିଜେପି ଜିଲ୍ଲା ସଭାପତି ମୀନାକାନ୍ତନ ପ୍ରଧାନ। ବିଜେଡ଼ିରେ ମିଶିଲେ ବିଜେପିର ନେତା ଓ କର୍ମୀ, କାଲି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଦେବଗଡ଼ ବିଜେପି ଜିଲ୍ଲା ସଭାପତି ମୀନାକାନ୍ତନ ପ୍ରଧାନ। 1990 ବିଜେପିରେ କାର୍ଯ୍ୟ କରି ଆସୁଥିଲେ ମୀନାକାନ୍ତନ, ବିଭିନ୍ନ ସମୟରେ ପ୍ରଭାରୀ ଭାବରେ ଦାୟିତ୍ୱ ମଧ୍ୟ ନେଇଛନ୍ତି ମୀନାକାନ୍ତନ। ମୀନାକାନ୍ତନ ପ୍ରଧାନ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ମୀନାକାନ୍ତନଙ୍କ ବିଜେଡ଼ିକୁ ସ୍ୱାଗତ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଏହି ମିଶ୍ରଣ ପରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଦେବଗଡ଼ ଜିଲ୍ଲା ଅବଜରଭର ଅମରେଶ ସୋନା ଓ ଦେବଗଡ଼ ଜିଲ୍ଲା ବିଜେଡ଼ି ସଭାପତି ସାମିଲ ଥିଲେ। ବିଜେଡ଼ିରେ ସାମିଲ ହେଲା ପରେ ଓଡ଼ିଶା ଲୋକଙ୍କର ଓ ଦେବଗଡ଼ ଲୋକଙ୍କର ସେବା କରିବା ପାଇଁ ମୁଁ ବିଜେଡ଼ିରେ ସାମିଲ ହେବି ବୋଲି କହିଛନ୍ତି ମୀନାକାନ୍ତନ ପ୍ରଧାନ। ସେ କହିଛନ୍ତି ମୁଁ କୌଣସି ଆଶା ନେଇ ବିଜେଡ଼ିକୁ ଆସିନାହିଁ, ବିଜେପିର ସମ୍ମାନର ଅଭାବ ଅଛି। ଦୀର୍ଘ 35 ବର୍ଷ ବିଜେପିରେ ରହିବା ପରେ ସମ୍ମାନ ସେଠି ମିଳିଲା ନାହିଁ, ବିଜେପି ଦଳ ମୋତେ ଅଣଦେଖା କରିଛି, ସେଥିପାଇଁ ମୁଁ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଲି। ନମ୍ବର 10 ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, ଖରା ପଢ଼ିଲେ ପରିସ୍ଥିତି ଦେଖି ପୁଣି ନିଷ୍ପତ୍ତି ନିଆଯିବ, କହିଲେ ରାଜସ୍ୱ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ରାଜ୍ୟ ସରକାର ଏଥିଲାଗି ଆଗରୁ ପ୍ରସ୍ତୁତ ଅଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକମାନଙ୍କ ପାଇଁ ଦିନ 11:00 ଯାଏଁ କାମ ନ କରିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲା ଶ୍ରମ ଅଧିକାରୀ ଏହାର ତଦାରଖ କରିବେ। ଶ୍ରମିକମାନଙ୍କ ପାଇଁ କାମ କରୁଥିବା ସ୍ଥାନରେ ଠିକାଦାର ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବେ। ସ୍କୁଲ ଓ ଅଙ୍ଗନବାଡ଼ି ଏପ୍ରିଲ 16 ଯାଏଁ ବନ୍ଦ ରହିଛି। ଖରା ପଢ଼ିଲେ ପରିସ୍ଥିତି ଦେଖି ପୁଣି ନିଷ୍ପତ୍ତି
ନିଷ୍ପତ୍ତି ନିଆଯିବ। କଲେଜରେ ପରୀକ୍ଷା ଚାଲିଛି, ସରିବା ପରେ ଖରାକୁଟାକୁ ନିଷ୍ପତ୍ତି ନିଆଯିବ। ରାଜସ୍ୱ ମନ୍ତ୍ରୀ ଆହୁରି କହିଛନ୍ତି, ବସ୍ରେ ଗହଳି ନ କରିବାକୁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଦରକାର ପଡ଼ିଲେ ଦୂର ଏଗାରଟାରୁ ତିନିଟା ଭିତରେ ରୁଟ୍ର ସମୟ ପରିବର୍ତ୍ତନ କରିବାକୁ କୁହାଯାଇଛି। ବସ୍ରେ ବରଫ, ଓଆର୍ଏସ୍, ପାଣି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ବସ୍ ରୁଟ୍ରେ ଜଳଛତ୍ର ଖୋଲିବାକୁ କୁହାଯାଇଛି। ଗାଁରେ ନଳକୂପ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତ ରୋଗୀଙ୍କ ପାଇଁ ହସ୍ପିଟାଲରେ ଶଯ୍ୟା ଓ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ରୋଗୀ ଆସିଲେ ତୁରନ୍ତ ଚିକିତ୍ସା ପାଇବେ। ନମ୍ବର 11, ଚାକିରି ପାଇଲେ 71,000 ଆଶାୟୀ, ନିଯୁକ୍ତିପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ପାଣ୍ଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ମେଳାରେ ପ୍ରାୟ 71,000 ଆଶାୟୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ମେଳାକୁ ସମ୍ବୋଧିତ କରି ପିଏମ୍ କହିଛନ୍ତି, ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ମେଧାବୀମାନଙ୍କୁ ସୁଯୋଗ ମିଳିବା ଆବଶ୍ୟକ, ଏଥିପାଇଁ କେନ୍ଦ୍ର ସରକାର ପ୍ରତିବଦ୍ଧ। ତେଣୁ ରୋଜଗାର ମେଳା 2023 ମାଧ୍ୟମରେ ନିଯୁକ୍ତିପତ୍ର ବଣ୍ଟନ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏମାନେ ଚାକିରି କରି ଆତ୍ମନିର୍ଭର ହେବେ। କାଲି 70,000 ଅଧିକ ଯୁବା କର୍ମସଂସ୍ଥାନ ପାଇଛନ୍ତି। ଆପଣମାନଙ୍କ ପରିବାର ବର୍ଗଙ୍କୁ ଅଭିନନ୍ଦନ। ବିକଶିତ ଭାରତ ପାଇଁ କରାଯାଇଥିବା ଅଭିଳାଷ ପୂରଣ କରିବା ଲାଗି କେନ୍ଦ୍ର ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି ଓ ସରକାରୀ ଚାକିରି ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ବର୍ତ୍ତମାନ ସମୟ ବିଶ୍ୱରେ ଭାରତ ଦ୍ରୁତଗତିରେ ବିକାଶ ଆଡ଼କୁ ଅଗ୍ରସର ହେଉଛି। କୋଭିଡ୍ ପରେ ଅନେକ ଦେଶ ଆର୍ଥିକ ସଙ୍କଟରେ ପଡ଼ିଥିବା ବେଳେ ଭାରତ ଏହାକୁ ଦୃଢ଼ତାର ସହିତ ମୁକାବିଲା କରୁଛି। ଆମ ଅର୍ଥନୀତି ଦ୍ରୁତଗତିରେ ଅଭିବୃଦ୍ଧି ହେଉଛି। ଅନେକ ଦେଶ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ ଭାରତର ସ୍ଥିତି କିନ୍ତୁ ଏଠାରେ ଭଲ ରହିଛି ବୋଲି ପିଏମ୍ କହିଛନ୍ତି। ନମ୍ବର 12, ମୁଁ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ, ଜେଲ୍ ଯିବାବେଳେ ଏଭଳି କହି କାନ୍ତିଲା ଅତିକ୍। ମୁଁ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ, ଜେଲ୍ ଯିବାବେଳେ ଏଭଳି କହି କାନ୍ତିଲା ଗ୍ୟାଙ୍ଗଷ୍ଟର ଅତିକ୍ ଅହମ୍ମଦ। ଏପ୍ରିଲ 13 ତାରିଖରେ ଝାନ୍ସୀର ଉତ୍ତରପ୍ରଦେଶର ସ୍ପେଶାଲ୍ ଟାସ୍କଫୋର୍ସ ଏସ୍ଟିଏଫ୍ର ଏନ୍କାଉଣ୍ଟର ଉମେଶ ପାଲ୍ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଅତିକ୍ ଅହମ୍ମଦର ପୁଅ ଅସତ୍ ନିହତ ହୋଇଥିଲା। ଉମେଶ ପାଲ୍ ହତ୍ୟା ମାମଲାରେ କାଲି ଅତିକ୍ ଅହମ୍ମଦକୁ ପ୍ରୟାଗରାଜସ୍ଥିତ ଚିଫ୍ ଜୁଡିସିଆଲ୍ ମାଜିଷ୍ଟ୍ରେଟ୍ଙ୍କ ଅଦାଲତରେ ହାଜର କରାଯାଇଥିବା ବେଳେ ଏନ୍କାଉଣ୍ଟରରେ ପୁଅ ଅସତ୍ର ମୃତ୍ୟୁ ହୋଇଥିବା କୁହାଯାଇଥିଲା। ଏହି ଖବର ପାଇଁ ଭୋ ଭୋ ହୋଇ କାନ୍ତି ଉଠିଥିଲା ଅତିକ୍। ଅଦାଲତରେ ହାଜର ପରେ ଅତିକ୍କୁ ଜେଲ୍ ନିଆଯାଇଥିବା ବେଳେ ସେ ଗଣମାଧ୍ୟମରେ ଏକ ନିବେଦନ କରିଥିବା ଜଣାପଡ଼ିଛି। ସେ କହିଛି ଯେ ମୁଁ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ, ମୋତେ ମୋ ପୁଅର ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ଅନୁମତି ଦିଆଯାଉ, ଏନେଇ ଉତ୍ତରପ୍ରଦେଶ ପୋଲିସ ବ୍ୟବସ୍ଥା କରୁ। ତେବେ କୋର୍ଟ ଏନେଇ ଅନୁମତି ଦେଉଛନ୍ତି କି ନାହିଁ ତା ଦେଖିବାକୁ ବାକି ରଖିଲା। ନମ୍ବର 13, ଏହା ଗୋଟିଏ ନୂଆ ଭାରତ, ଚାଇନାକୁ ସତର୍କ କରାଇଲେ ଜୟଶଙ୍କର। ସୀମା ବିବାଦ ଭିତରେ ଚାଇନାକୁ ନେଇ କାଲି ବେଶ ଚମତ୍କାର ଢଙ୍ଗରେ ଚେତାବନୀ ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯେଉଁ ସବୁ ତତ୍ତ୍ୱ ବା ଫର୍ସଗୁଡ଼ିକ ଭାରତ ବିରୋଧରେ ସୀମାପାର ଆତଙ୍କବାଦ କାର୍ଯ୍ୟ କରୁଥିଲେ, ସେମାନେ ଏବେ ଭଲ ଭାବରେ ବୁଝି ଯାଇଛନ୍ତି ଯେ ଏହା ଏକ ନୂଆ ଭାରତ। ଏହି ନୂଆ ଭାରତ ସେମାନଙ୍କୁ ଉପଯୁକ୍ତ ଜବାବ ଦେବାକୁ ସକ୍ଷମ ବୋଲି ଜୟଶଙ୍କର କହିଛନ୍ତି। ଏଥିସହ ପାକିସ୍ତାନ ଓ ଚାଇନା ପକ୍ଷରୁ ଜାତୀୟ ସୁରକ୍ଷା ପ୍ରତି ସୃଷ୍ଟି ହେଉଥିବା ବିପଦକୁ ମୁକାବିଲା କରିବା ପାଇଁ ଭାରତ ସକ୍ଷମ ବୋଲି ମଧ୍ୟ ସେ କହିଛନ୍ତି। ଉଗାଣ୍ଡାରେ ଥିବା ଭାରତୀୟଙ୍କୁ ସମର୍ଥନ କରି ଏସ୍ ଜୟଶଙ୍କର କେମିତି ଭାରତ ନିଜର ଆଭିମୁଖ୍ୟ ବଦଳାଇ ନୂଆ ଭାରତର ରୂପ ନେଇଛି ସେ କଥା କହିଛନ୍ତି। ସୀମାରେ ଭାରତ ସାମ୍ନା କରୁଥିବା ଚ୍ୟାଲେଞ୍ଜଗୁଡ଼ିକ ସମ୍ପର୍କରେ ଜୟଶଙ୍କର କହିଛନ୍ତି, ଆଜି ଲୋକମାନେ ନୂଆ ଭାରତକୁ ଦେଖୁଛନ୍ତି, ନୂଆ ଭାରତ ଛିଡ଼ା ହେବାକୁ ସକ୍ଷମ। ଉରୀ ହେଉ କି ବାଲାକୋଟ, ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଭାରତ ସକ୍ଷମ। ନମ୍ବର 14, 20 ଏପ୍ରିଲ କହିବ ରାହୁଲଙ୍କ ଭବିଷ୍ୟତ। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଗତ ମାନହାନୀ ମାମଲାର ଶୁଣାଣି କାଲି ସୁରତ ସେସନ୍ କୋର୍ଟରେ ଚାଲିଥିଲା। ଗତମାସ 23 ତାରିଖରେ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷର ଜେଲ୍ଦଣ୍ଡ ଶୁଣାଣି କରିଥିଲେ, ଫଳରେ ଏହାପରେ 24 ତାରିଖରେ ରାହୁଲ ଲୋକସଭା ସଦସ୍ୟ ପଦ ହରାଇଥିଲେ। ତେବେ ରାହୁଲଙ୍କୁ ହୋଇଥିବା 2 ବର୍ଷର ଜେଲ୍ଦଣ୍ଡ ଉପରେ ରୋକ୍ ଲାଗିବା ନେଇ ଆଗତ ଯାଚିକା ଉପରେ କାଲି ସୁରତ ସେସନ୍ କୋର୍ଟ ଶୁଣାଣି କରିଥିଲେ। ସୂଚନା ମୁତାବକ ମୋଦି ସରନେ ମାମଲାରେ ରାହୁଲଙ୍କ ଜେଲ୍ ଦଣ୍ଡାଦେଶ ଉପରେ ରୋକ୍ ଲାଗିବା ନେଇ ଯାଚିକା ତାର ହୋଇଥିଲା। ଏହି ମାମଲାର ଶୁଣାଣି କାଲି ସୁରତ ସେସନ୍ କୋର୍ଟରେ ସମାପ୍ତ ହେବା ସହ କୋର୍ଟ ଏହାର ନିଷ୍ପତ୍ତି ଆସନ୍ତା 20 ତାରିଖରେ ନେବେ। 20 ତାରିଖରେ ରାହୁଲଙ୍କ ଭବିଷ୍ୟତ କ'ଣ ହେବ ତା ସ୍ପଷ୍ଟ ହୋଇଯିବ। ରାହୁଲ 2 ବର୍ଷ ଜେଲ୍ଦଣ୍ଡ ଭୋଗିବେ କି ଛାଡ଼ ପାଇବେ ତା 6 ଦିନ ପରେ ଜଣାପଡ଼ିଯିବ। ନମ୍ବର 15, ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ପଠାଉଥିବା ଅସ୍ତ୍ରଶସ୍ତ୍ର କିଣୁଥିଲା ଅତିକ୍ ଅହମ୍ମଦ। ଜେଲ୍ରେ ଥିବା ମାଫିଆ ଡନ୍ ଅତିକ୍ ଅହମ୍ମଦ ସମ୍ପର୍କରେ ଏକ ବଡ଼ କଥା ଜଣାପଡ଼ିଛି। ପାକିସ୍ତାନ ସହ ମଧ୍ୟ ତାର ସମ୍ପର୍କ ଥିବା ଜଣାପଡ଼ିଛି, ସେଠାରୁ ହିଁ ଅସ୍ତ୍ରଶସ୍ତ୍ର ଆସୁଥିଲା। ଏହା ସହିତ ପାକିସ୍ତାନୀ ଆତଙ୍କବାଦୀ ସଂଗଠନଗୁଡ଼ିକ ସହ ତାର ସମ୍ପର୍କ ଥିବା ଉତ୍ତରପ୍ରଦେଶ ପୁଲିସ୍ ଦାବି କରିଛି। ଉତ୍ତରପ୍ରଦେଶ ପୁଲିସ୍ର ରିମାଣ୍ଡ କପିରୁ ଜଣାପଡ଼ିଛି ଯେ ଅତିକ୍ ଅହମ୍ମଦର ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବା ସହ ମଧ୍ୟ ତାର ସମ୍ପର୍କ ରହିଛି। ରିମାଣ୍ଡ କପିରେ ଥିବା ଅତିକ୍ର ପଏଣ୍ଟରେ କୁହାଯାଇଛି, ପାକିସ୍ତାନର ଆଇଏସ୍ଆଇ ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବା ସହ ମୋର ସିଧାସଳଖ ସମ୍ପର୍କ ଥିବାରୁ ମୋ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ନାହିଁ। ପାକିସ୍ତାନରୁ ଆସୁଥିବା ଅସ୍ତ୍ରଶସ୍ତ୍ରକୁ ଡ୍ରୋନ୍ ସାହାଯ୍ୟରେ ପଞ୍ଜାବ ସୀମାରେ ଫିଙ୍ଗି ଦିଆଯାଏ ଏବଂ ସେଠାରେ ଥିବା କିଛି ଲୋକଙ୍କ ସାହାଯ୍ୟରେ ଏହାକୁ ସଂଗ୍ରହ କରାଯାଏ। ଏହି ସାମଗ୍ରୀରୁ ଜମ୍ମୁ ଓ କାଶ୍ମୀର ଆତଙ୍କବାଦୀମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ପାଇଥାନ୍ତି। ଯଦି ଆପଣ ମୋତେ ସାଙ୍ଗରେ ନେଇଛନ୍ତି ତେବେ ମୁଁ ଆପଣଙ୍କୁ ସେ ଟଙ୍କା ଏବଂ ଘଟଣାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ କରିବାରେ ସାହାଯ୍ୟ କରିପାରିବି। ଆଜି 14 ଏପ୍ରିଲ ଶୁକ୍ରବାର, ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ।
नंबर वन मेषराशि प्रत्येक काम को श्रृंखलित भाव समापन करिपार सफल हेबे। स्वास्थ्य समस्या अपरिवर्तित रहिले मध्य सामयिक असुस्थता अनुभव करिबे। आज दोकान पाड़ी गाड़ी मोटर किणिबा प्रभृति प्रत्येक काम शुभ फल मिलिब। परिस्थिति पश्चात फटा पड़िथिबा बंधुक संपर्क पुणी जोड़ी होइजिब। नंबर टू वृष राशि स्वास्थ्य फल रहिब किंतु राहु प्रभाव में निष्पत्ति नेपारे फुल करिपारंते। अन्य मानकु सरल भाव में ग्रहण करि पारिपारिक स्थिति पिकिड़ी जाइपे। परिपूर्ण क्षेत्र में समस्या दुश्चिंतार कारण पलटिजिब। कर्म क्षेत्र में विरक्ति प्रकाश करी परंते। नंबर थ्री मिथुन राशि स्वतंत्र भाव में निमंत्रित हो सभा समिति विशिष्ट व्यक्ति द्वारा सम्मानित हेबे। आर्थिक समस्या को सुधारी नेपारे पंथों अवदान अविस्मरणीय रहिब। कर्म क्षेत्र में समस्या सरल समाधान दिगरे पंथु साहाय्य करिबे। आनुषंगिक सुविधा सुजोग लाभ कर शिल्प वाणिज्य व्यवसाय क्षेत्र में उन्नति करिबे। नंबर फोर कर्कट राशि मन फल चाहूते आज परिस्थिति सहजर कराई देव ना। नूतन घर किंवा चारा बाहन किणवा सकाशे मन पल पारे। पिला क्रम को सजाड़ा आलोचना करी परंते। निज स्वास्थ्य प्रति ध्यान नदेले असुविधा पड़ी परंते। नंबर फाइव सिंह राशि घर सतर्क न चलने विवाद क्षेत्र में पड़े। कार्य व्यस्त कारण कौन कथा ठीक रही कि ठिकना समय मन पड़ नपे। अपेक्षा करोटर देखा पाइबे ना फल विरक्ति अनुभव करेंगे। कर्म क्षेत्र में इच्छा विरोध में कौन काम कर अनुताप करते। नंबर सिक्स कन्या राशि आज ग्रह स्थिति आपंक प्रतिकूल वातावरण मध्य अशांत रखिपे। अवश्य कर्म क्षेत्र में सहकर्मी भूल बुझाणा को सुधारी नेपार समर्थ हे। व्यवसाय वाणिज्य और परिपूर्ण क्षेत्र में सुफल प्राप्ति होपे। पर स्नेह श्रद्धा और अनातर भाव को नहीं दुश्चिंता लगि रखिब। नंबर सेभेन तुलाशि आज कम आपंक बहुत खर्चांत होगा पड़े। पारिवारिक स्तर में पिला विलंब बहुत को नहीं चिंता पड़ी अन्नर प्ररोचन प्रभावित हो भूल कम दूरी रुहतु। असंपूर्ण कम टी पूर्णांग रूप देवा लगी चेष्टित हे। नंबर पिछा राशि प्रत्येक काम को साहस संपन्न करेंगे। शिल्प वाणिज्य व्यवसाय तीनों बहुत भल कि बेस तकलीफ होगा पड़ आपते भल कथ कहले बंधुता को भूल दृष्टिकोण विचार करेंगे। पारिवारिक समस्या समाप्ति घटे अपसर्जन पड़ोशी अवदान अविस्मरणीय रहिबो। नंबर नाइन धनुराशि आज मानसिक शारीरिक आर्थिक दिग्वर उन्नति फल पाइबे। परिवार और परिपूर्ण मतांतर जनित कलहर संभावना को एड़ी हेब ना। घर कथ को केन्द्र कर भाई भाई भितर मत पार्थक्य देखा दीपे। कर्म क्षेत्र में परस्पर दोसा करी अजथा विपत्तीय परिस्थिति सृष्टि करी परंते। नंबर टेन मकर राशि कर्म क्षेत्र समस्या समाधान पर चेष्टा करी परंते। भूल बुझाणा कारण सुसंपर्क व्याहत हो पाए मात्र किसी असुविधा हेब ना। आनुषंगिक सुविधा सुजोग लाभ कर अटक रही काम गुड़िक आज करेंगे। परिस्थिति को आख्याग्रे रखी निजक संयुक्त करें उपकृत हे। नंबर इलेवेन कुंभ राशि विभिन्न दुश्चिंता कारण मानसिक अस्थिरता सामयिक भाव में लगि रखिब। समस्या भितर बुड़ रही कम चाप आदि विश्राम ने सकाशे अवसर देव ना। मित्र माने परोक्षर शत्रुता आचरण करते निज परिसर में निज लोक मैंने मिथ्या अभियोग करते। नंबर ट्वेल्थ मीन राशि आज असहिष्णु व्यक्ति मान कार्यकलाप आपण प्रतिकूलता सृष्टि कर। परिवार में बिना कारण भूल बुझाणु आपण दोष आसपे। साधारण कथ को केन्द्र कर अजथा पाक पीतटा सृष्टि होशंका रही है। कचेरी मामला तथा बदतीय परिस्थितर दृढ़ मुकबिला करेंगे।